ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଟ୍ୟାରୋଟ କାର୍ଡ ମାଧ୍ୟମରେ 12ଟି ରାଶିର ରାଶିଫଳ, ପ୍ରଥମେ ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଦିନଚର୍ଚ୍ଚା କାର୍ଯ୍ୟକ୍ରମ ବିଷୟରେ। ଆଜି ସର୍ବସମ୍ମତ କାମଦା ଏକାଦଶୀ ଅନନ୍ତ ମହିମା ମେଳା। ଚୈତ୍ର ମାସ ବା ମୀନ ମାସ 26 ଦିନ, ଅପ୍ରିଲ 8 ତାରିଖ, ମଙ୍ଗଳବାର। ଆଜି ଏକାଦଶୀ 34 ଦଣ୍ଡ 43 ଦଣ୍ଡ 10, ରାତ୍ରି 10ଟା 52 ମିନିଟ୍ ପର୍ଯ୍ୟନ୍ତ। ଆଜି ଅଶ୍ଳେଷା ନକ୍ଷତ୍ର 11 ଦଣ୍ଡ 54, ଦିବା 10ଟା 22 ମିନିଟ୍ ପର୍ଯ୍ୟନ୍ତ। ଆଜି ଶୂଳ ଯୋଗ। ଆଜିର ଜନ୍ମ ହେଉଥିବା ଶିଶୁମାନଙ୍କର କର୍କଟ ରାଶି, ବିପ୍ରବର୍ଣ୍ଣ, ରାକ୍ଷସ ଗଣ। ଦିବା 10ଟା 22 ମିନିଟ୍ ପରେ ସିଂହ ରାଶି, କ୍ଷତ୍ରିୟ ବର୍ଣ୍ଣ, ରାକ୍ଷସ ଗଣ। ଆଜି ମୃତ୍ୟୁ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ, ରାତ୍ରି 10ଟା 52 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ। ଫଳ କୃଷି, ସନ୍ତାନ ଓ ପଶୁହାନି। ହୋମାଦି ଶାନ୍ତି, ଅନ୍ନ, ବସ୍ତ୍ର, ସ୍ୱର୍ଣ୍ଣ, ମାସଦାନ, ତଣ୍ଡୁଳ ଓ କାଂସ୍ୟ ପାତ୍ର ଦାନ ବିଧେୟ। ଆଜି ଏକାଦଶୀ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ କହିଲେ ଶିମ୍ବ ଭୋଜନ ନିଷେଧ। ରାତ୍ରି 10ଟା 52 ମିନିଟ୍ ପରେ ପୂର୍ତ୍ତିକା ଅର୍ଥାତ ପୋଇ ଭୋଜନ ନିଷେଧ। ଆଜିର ଧର୍ମକୃତ୍ୟ କହିଲେ ଅଦ୍ୟ ସର୍ବସମ୍ମତ କାମଦା ଏକାଦଶୀ ଉପବାସ। ବିବିଧ କାର୍ଯ୍ୟକ୍ରମରେ ହଳ ଆଜି ନିଷେଧ। ଆଜିର ଅଶୁଭ ବେଳା, ବାର ବେଳା କଥା ଯଦି କହିବା, ତେବେ ଦିବା 7ଟା 9 ମିନିଟ୍ ପରେ 8ଟା 43 ମିନିଟ୍ ମଧ୍ୟରେ। କାଳ ବେଳା କହିଲେ ଦିବା 12ଟା 56 ମିନିଟ୍ ପରେ 2ଟା 30 ମିନିଟ୍ ମଧ୍ୟରେ। କାଳରାତ୍ରି କହିଲେ 7ଟା 31 ମିନିଟ୍ ପରେ 9ଟା 4 ମିନିଟ୍ ମଧ୍ୟରେ। ଶୁଭ ବେଳା ଅମୃତ ଯୁଗ, ଦିବା 7ଟା 59 ମିନିଟ୍ ପରେ 10ଟା 24 ମିନିଟ୍ ମଧ୍ୟରେ, ଦିବା 12ଟା 48 ମିନିଟ୍ ପରେ 2ଟା 28 ମିନିଟ୍ ମଧ୍ୟରେ। ତେବେ ଆଜିର ଯଦି ଆମେ ପୁଣି ଦେଖିବା, ଆଜି 3ଟା 40 ମିନିଟ୍ ପରେ 4ଟା 16 ମିନିଟ୍ ମଧ୍ୟରେ, ସନ୍ଧ୍ୟାରୁ 6ଟା 47 ମିନିଟ୍ ପରେ ରାତ୍ରି 9ଟା 9 ମିନିଟ୍ ପରେ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର ଦିନଚର୍ଚ୍ଚା କାର୍ଯ୍ୟକ୍ରମ ବିଷୟରେ ସଂକ୍ଷେପରେ ବାର୍ତ୍ତା ଆପଣମାନଙ୍କୁ। ଏବେ ଆସନ୍ତୁ ଆମେ କାର୍ଡ ମାଧ୍ୟମରୁ 12ଟି କାର୍ଡ ସଂଗ୍ରହ କରିବା। ଏଇ 12ଟି କାର୍ଡରେ 12ଟି ରାଶି ସମ୍ପର୍କରେ ଆମେ ସଂକ୍ଷେପରେ ଜାଣିବା ଆଉ ଦେଖିବା କ'ଣ ଆସୁଛି 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି, ଶେଷରେ ମୀନ ରାଶି। ଜୟ ଶ୍ରୀକୃଷ୍ଣ। 8 ତାରିଖ ମଙ୍ଗଳବାର କ'ଣ ଆସୁଛି? ଅପ୍ରିଲ ମାସର 8 ତାରିଖ ମଙ୍ଗଳବାର, 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି। ଜୟ ଶ୍ରୀକୃଷ୍ଣ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମୋର ପ୍ରିୟ ମେଷ ରାଶି ଭାଇ ଭଉଣୀମାନେ, ଇଏ ଷ୍ଟ୍ରେନ୍ଥ କାର୍ଡ ଅଛି, ପଜିଟିଭ କାର୍ଡ ଅଛି। ଆପଣ କୌଣସି ପରିସ୍ଥିତିକୁ ଆଜି ହ୍ୟାଣ୍ଡେଲ କରିପାରିବେ। ଯେତେ ଦମଦାର କାର୍ଯ୍ୟ ହଉ ପଛେ ଆପଣ କଣ୍ଟ୍ରୋଲରେ ରହିବ। କୌଣସି ପ୍ରୋବ୍ଲେମ ହେଉ ପଛେ ଆପଣଙ୍କ ପାଖରେ ସଲ୍ଭ ହେବ ଆଜି। ଇଏ ଆପଣଙ୍କର ସିଚୁଏସନ ଆପଣଙ୍କ ଫେଭରରେ ଆଜି ଅବଶ୍ୟ ନାହିଁ କହିବାକୁ ଗଲେ। ତଥାପି ଆପଣ ଆପଣଙ୍କ କଣ୍ଟ୍ରୋଲରେ ଆସୁଥିବା ସମୟକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ନିଜର ବୁଦ୍ଧି ବଳରେ ପରିସ୍ଥିତିକୁ ଆଜି ସମ୍ଭାଳିବାକୁ ପଡ଼ିବ। ଆଜି ଯେତେ ସବୁ ସମସ୍ୟା ଆସିବ, ସବୁ ସମସ୍ୟାକୁ ନିଜ କଣ୍ଟ୍ରୋଲରେ ରଖିବେ ଏବଂ ସଫଳ ପାଇବେ ମଧ୍ୟ। ନିଜ ମାନେ ପେସେନ୍ସ ରଖନ୍ତୁ, ସବୁ ଠିକ ହେଇଯିବ। ଆଉ କ୍ରୋଧ କରିବ ତ, ଗୁସା କରିବ ତ ସବୁ କିଛି ବିଗିଡ଼ି ଯିବାର ସମ୍ଭାବନା ରହୁଛି। କାହିଁକି ନା ଇଏ ହେଉଛି ଶନିଙ୍କର କାର୍ଡ, ଇଏ ପରିଶ୍ରମର କାର୍ଡ ଅଛି। ଆଜି ଯଦି ପରିଶ୍ରମ ନ କରିବେ, ଚିନ୍ତାଗ୍ରସ୍ତ ରହିବ ମନ। ଆପଣଙ୍କ ପାଖରେ ଗୋଟେ ଅନଲିମିଟେଡ ଆଜି ପାୱାର ରହୁଛି ମୋର ପ୍ରିୟ ମେଷ ରାଶି ଭାଇ ଭଉଣୀମାନେ। ସେ ପାୱାରକୁ ଯଦି କାର୍ଯ୍ୟରେ ନ ଲଗେଇବେ, ଚିନ୍ତା ନିହାତି ଗ୍ରସ୍ତ ହେବେ, ଚିନ୍ତାର ମନ ରହିବ। ଯଦି ପାୱାରକୁ କାମରେ ଲଗାଉଛନ୍ତି ବା କ୍ଷମତାକୁ କାର୍ଯ୍ୟରେ ଲଗାଉଛନ୍ତି, ତାକୁ ବ୍ୟବହାର କରୁଛନ୍ତି, ତାହେଲେ ଆପଣ ନିଶ୍ଚିତ ଫଳପ୍ରଦ ପାଇବେ। ଏଥିରେ ସମୟ ଏଥିରେ ମାନେ ଅସମ୍ଭବ କିଛି ନାହିଁ, ନିଶ୍ଚିତ ସବୁ ସମ୍ଭବରେ ପରିଣତ ହେବ। ଚିନ୍ତା କିଛି କରନ୍ତୁ ନାହିଁ, ଆପଣଙ୍କର ଧୀରେ ଧୀରେ ସବୁ ନିଶ୍ଚିତ ସଫଳତା ଆପଣଙ୍କ ହାତକୁ ଆସିବ। ତେବେ ମୋର ପ୍ରିୟ ମେଷରାଶି ଭାଇ ଭଉଣୀମାନେ, ଇଏ ତ ସୁନ୍ଦର କାର୍ଡ ଆସିଛି, ପରିଶ୍ରମର କାର୍ଡ ଆସିଛି, ଶନିଙ୍କର କାର୍ଡ ଆସିଛି। ଆପଣ ଆଜି ଜୋରଦାର ହିସାବରେ କର୍ମ କରନ୍ତୁ, ପରିଶ୍ରମ କରନ୍ତୁ, ସଫଳତା ପାଇବେ। ପରିଶ୍ରମ ନ କଲେ ଦୁଶ୍ଚିନ୍ତା ଆପଣଙ୍କ ମନ ଭିତରକୁ ପ୍ରବେଶ କରିବ, ଚିନ୍ତାଗ୍ରସ୍ତ ରହିବେ, ସେଥିପ୍ରତି ଧ୍ୟାନ ଦେବେ। ତେବେ ମୋର ପ୍ରିୟ ମେଷରାଶି ଭାଇ ଭଉଣୀମାନେ, ଆଜିର ପୂଜା ଅର୍ଚ୍ଚନା ବିଷୟରେ କିଛି କହି ଜାଣିବା କଥା। ଗୃହୀ ଲୋକମାନେ ପ୍ରତିଦିନ ପଞ୍ଚ ଦେବତାକୁ ପୂଜା କରିବା ବିଧେୟ। ପଞ୍ଚଦେବତା ମାନେ ଗଣେଶ, ବିଷ୍ଣୁ, ଶିବ, ଦୁର୍ଗା ଓ ସୂର୍ଯ୍ୟ। ଗୃହୀ ଲୋକମାନେ ପ୍ରତ୍ୟେକ ଦିନ ପଞ୍ଚଦେବତାକୁ ପୂଜା କରିବା ଶାସ୍ତ୍ରର ପ୍ରମାଣ। ଏବେ ଆସନ୍ତୁ ଦେଖିବା। ଯେ କି ବୃଷ ରାଶିଙ୍କ ବିଷୟରେ। ମୋର ପ୍ରିୟ ବୃଷ ରାଶି, ଇଏ ଫାଇଭ୍ ଅଫ୍ କପ୍ କାର୍ଡ ଆସିଛି, ଯାହାକି ଆପଣଙ୍କ ଜୀବନର ବହୁତ କଷ୍ଟ ଦୁଃଖକୁ ସାମ୍ନା କରିକି ଦେଖି ଦେଖି ଆସିଛନ୍ତି। ତା ଭିତରେ ବି କିଛି ଆପଣଙ୍କ ପାଇଁ ରହୁଛି। ଜୀବନର ଦୁଃଖ କଷ୍ଟକୁ ଦୂରେଇବା ପାଇଁ ଅକ୍ଳାନ୍ତ ବୁଦ୍ଧି, ଅକ୍ଳାନ୍ତ ପରିଶ୍ରମ ମଧ୍ୟ ଜାରି ରଖୁଛନ୍ତି। ଆପଣ ସେସବୁକୁ ଦେଖୁନାହାନ୍ତି। ଜୀବନର ଭାବୁଛନ୍ତି ବୋଧେ ଆଉ କିଛି ନାହିଁ, ବିଜୟର ପ୍ରାପ୍ତି ନାହିଁ, କିନ୍ତୁ ସବୁ କିଛି ସରିଯାଇଛି, ଏ ମନୋଭାବନା ଆପଣଙ୍କୁ ଆସିପାରେ। କିନ୍ତୁ ଭାଙ୍ଗି ପଡ଼ିବାର କିଛି ନାହିଁ। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆପଣ ସେ କଷ୍ଟରୁ ବାହାରନ୍ତୁ, କିଛି ବି ଭଲ ଅଛି ଜୀବନରେ। ଏ ନେଗେଟିଭ କାର୍ଡ ଆସିଛି। କଷ୍ଟ ସହିଲେ କୃଷ୍ଣ ମିଳନ୍ତି। ସାହସ ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ, ଧୀରେ ଧୀରେ ସବୁ ସୁଧରି ଯିବ। କାରଣ ଏ ସବୁ ନେଗେଟିଭ କାର୍ଡ ନ ଆସିଲେ ଆପଣ ଶିକ୍ଷା କିଛି ପାଇପାରିବେ ନାହିଁ, ଅନୁଭବ କିଛି କରିପାରିବେ ନାହିଁ। ତେଣୁକରି ନେଗେଟିଭ କାର୍ଡ ଆସିଛି। ତେଣୁ ଆପଣ ଆଜି ଶତ୍ରୁମାନେ, ଅଯଥାରେ କିଛି ନଥିବ, ଅଯଥାରେ ଶତ୍ରୁମାନେ ବୃଦ୍ଧି ହେବାର ଯୋଗ ଦେଖାଦେଇପାରେ। ସେଥିପ୍ରତି ଧ୍ୟାନ ଦେବେ। ତେବେ ମୋର ପ୍ରିୟ ବୃଷ ରାଶି ଭାଇ ଭଉଣୀମାନେ, ମନେ ରଖନ୍ତୁ, ଆଜି ପୂଜା ଅର୍ଚ୍ଚନା ବିଷୟରେ ବିଶେଷ ଜାଣିବା କଥା ଦୀପଦ କହୁଛି। ଗୃହୀ ଲୋକମାନେ ପ୍ରତିଦିନ, ଯେଉଁମାନେ ସଂସାର ଭିତରେ ଅଛନ୍ତି, ଗୃହୀ ଲୋକମାନେ ପ୍ରତିଦିନ ପଞ୍ଚ ଦେବତାକୁ ପୂଜା କରିବା ବିଧେୟ। ଯଥା ଗଣେଶ, ବିଷ୍ଣୁ, ଶିବ, ଦୁର୍ଗା, ସୂର୍ଯ୍ୟ। ଏହି ପଞ୍ଚ ଦେବତାଙ୍କୁ ଗୃହୀ ଲୋକମାନେ ପ୍ରତ୍ୟେକ ଦିନ ପୂଜା କରିବା କର୍ତ୍ତବ୍ୟ ଅଛି। ଏବେ ଆସନ୍ତୁ ଦେଖିବା ଯେ କି ମିଥୁନ ରାଶିଙ୍କ ବିଷୟରେ। ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଇଏ ନାଇଟ୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ ଆସିଛି। ଆପଣ ଶାନ୍ତ ସ୍ୱଭାବ ରହିବେ, ଆପଣ ଆଗକୁ ବଢ଼ିବେ। କ୍ୟାରିୟର ରିଲେଟେଡ୍ କୌଣସି କାର୍ଯ୍ୟରେ ଆଗକୁ ବଢ଼ିପାରନ୍ତି। ଆଜି ଆପଣ କଠିନ ପରିଶ୍ରମ କରିବେ, ଧୈର୍ଯ୍ୟଶୀଳ ରହିବେ। ଇଏ ପଜିଟିଭ କାର୍ଡ ଆସିଛି। ଆପଣଙ୍କ କାର୍ଯ୍ୟକୁ ଏକାଗ୍ରତା ସହିତ, ନିଷ୍ଠାର ସହିତ କରନ୍ତୁ। ଆଜି ସଫଳତା ପ୍ରାପ୍ତି ହେବେ। ଆଜି କିନ୍ତୁ ଅର୍ଥ ଏବଂ କ୍ୟାରିୟର ବାବଦରେ ବହୁତ ଭଲ ଫଳ ମିଳିବ। ଯଦି କିଛି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ତାହା ମଧ୍ୟ ଦୂରେଇ ଯିବ। ଆପଣଙ୍କ ପକ୍ଷରେ ବ୍ୟାୟାମ କରନ୍ତୁ, ସ୍ୱାସ୍ଥ୍ୟ ଠିକ୍ ରହିବ। ତେବେ ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଆପଣଙ୍କର ଦାୟିତ୍ୱ ଭଲ ଭାବରେ ଜ୍ଞାତ ଅଛି। କ୍ୟାରିୟର ରିଲେଟେଡ୍ କୌଣସି କାର୍ଯ୍ୟରେ ଆଗକୁ ଆପଣ ଯାଇପାରନ୍ତି। ସେଥିପ୍ରତି ମଧ୍ୟ ଆପଣ ଧ୍ୟାନ ଦେବେ। ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଯାହାକି ଆପଣଙ୍କର ଗ୍ରହମାନଙ୍କର ସପୋର୍ଟ ଆପଣଙ୍କ ଉପରେ ଅଛି। ଭୟ କରନ୍ତୁ ନାହିଁ, ଦିନ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଭଲ ଦିନ ଅଛି। ତେବେ ମୋର ପ୍ରିୟ ମିଥୁନ ରାଶି, ଆଜି ଯଦି ଭୟ କରିବେ କିମ୍ବା ଗୁରୁତ୍ୱ ଭାବରେ କୌଣସି କାର୍ଯ୍ୟକୁ ହାର୍ଡ ଭାବରେ ନ କରିବେ, ତାହେଲେ ମନ ଭିତରେ ଦୁନିଆ ଦୁଶ୍ଚିନ୍ତାଗ୍ରସ୍ତ ମନ ରହିପାରେ। ସେଥିପ୍ରତି ଧ୍ୟାନ ଦେବେ। ତେବେ ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ କହୁଛି, ପୂଜା ଅର୍ଚ୍ଚନା ବିଷୟରେ ବିଶେଷ ଜାଣିବା କଥାରେ ମୁଁ ଆଜି ଆପଣମାନଙ୍କୁ ସତର୍କ କରାଉଛି। ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଆପଣ ଗୃହରେ ଯେଉଁ ମୂର୍ତ୍ତି ଗୁଡ଼ିକ ରଖୁଛନ୍ତି, ମୂର୍ତ୍ତି ଗୁଡ଼ିକ ସୁନା, ରୂପା, ପଥର କିମ୍ବା ମୃତ୍ତିକା ନିର୍ମିତ ଏବଂ ଏକ ଚାଖଣ୍ଡରୁ କମ୍ ହେବା ଉଚିତ। ମନେ ରଖନ୍ତୁ, ମୂର୍ତ୍ତି ଗୁଡ଼ିକ ସୁନା, ରୂପା, ପଥର କିମ୍ବା ମୃତ୍ତିକା ନିର୍ମିତ ଏବଂ ଏକ ଚାଖଣ୍ଡରୁ କମ୍ ହେବା ଉଚିତ। ଏଭଳି ମୂର୍ତ୍ତି ଆପଣ ପାଖରେ ରଖିଲେ ନିଶ୍ଚିତ ବିଜୟ ପ୍ରାପ୍ତି ହେବେ। ଏବେ ଆସନ୍ତୁ ଦେଖିବା ଯାହାକି କର୍କଟ ରାଶିଙ୍କ ବିଷୟରେ। ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଇଏ ଦ ହର୍ମିଟ୍ କାର୍ଡ ଆସିଛି। ଆଜି କଥା କହିଲେ ଆପଣ ଏକୁଟିଆ ଆଜି ରହିବାକୁ ପସନ୍ଦ କରିବେ। ନିଜ ସହିତ ନିଜେ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର ବହୁତ ସମସ୍ୟା ମନ ଭିତରକୁ ଆସିବ। ନିଜେ ଏକୁଟିଆ ସ୍ଥିର ମନରେ ଭାବିବେ, ଚିନ୍ତା କରିବେ ସମସ୍ୟାର ସମାଧାନ କିପରି ହେବ। ବହୁତ ଜ୍ଞାନ ରହିବ ଆପଣଙ୍କ ଭିତରେ। ମନି, କ୍ୟାରିୟର, ବ୍ୟବସାୟ କଥା କହିଲେ ନିଜ କ୍ୟାରିୟର ଏବଂ ନିଜ ପଇସା ପ୍ରତି ଆପଣ ବହୁତ ଫୋକସିଭ ରହିବେ କି କ'ଣ କଲେ, କେଉଁ ବାଟରେ ପଇସା ରୋଜଗାର ହେବ। ଆପଣଙ୍କୁ ବାରମ୍ବାର ଭାବନା ଆସିବ। କିନ୍ତୁ ଆପଣ ଯାହା କରୁଛନ୍ତି ଠିକ ନା ଭୁଲ, ଏ ଚିନ୍ତାଧାରା ବି ମନକୁ ଆଜି ଛୁଇଁବ। ତେଣୁ ସ୍ୱାସ୍ଥ୍ୟକୁ ଯଦି ମୁଁ ନଜର କରିବି, ଆପଣଙ୍କୁ ବିଶ୍ରାମ କରିବାକୁ ସମୟ ମିଳୁନାହିଁ। ଆପଣଙ୍କ ଉପରେ ବହୁତ ଓଭରଲୋଡ ରହୁଛି, ବହୁତ ଦାୟିତ୍ୱ ମଧ୍ୟ ରହୁଛି, ଯାହା ପାଇଁ ଆପଣଙ୍କର ସ୍ୱାସ୍ଥ୍ୟ ଟିକେ ଖରାପ ହେବାର ଯୋଗ ଦେଖାଦେଉଛି। ବିଶ୍ରାମ କରନ୍ତୁ, ସ୍ୱାସ୍ଥ୍ୟ ଠିକ ରହିବ। ଲଭ୍ ରିଲେସନ ବ୍ୟକ୍ତିମାନଙ୍କ କଥା କହିଲେ ନିଜ ଉପରେ ଅଧିକ ଧ୍ୟାନ ଦେଉଛନ୍ତି, ନିଜ କ୍ୟାରିୟର ଉପରେ ଆପଣ ଅଧିକ ଧ୍ୟାନ ଦେଉଛନ୍ତି, ଯାହାକି ରିଲେସନସିପ୍ ବୁଝାମଣା ର ଅଭାବ ଟିକେ ଦେଖାଦେଇପାରେ। କାରଣ ଇଏ ମଙ୍ଗଳଙ୍କର କାର୍ଡ ଅଛି। ଆପଣଙ୍କୁ ଆଜି କୌଣସି ଏକ ମାର୍ଗଦର୍ଶନର ଆବଶ୍ୟକ ଅଛି ଆଉ ନିଅନ୍ତୁ ମଧ୍ୟ। କାରଣ ଆପଣଙ୍କ ଭାବନା ଆପଣଙ୍କ କ୍ଷମତା ବାହାର ହେଇଯାଉଛି। ଆପଣ ଚାହୁଁଛନ୍ତି କାହାର ଗୋଟେ ସାହାରା ନେବା ପାଇଁ, ତା ମଧ୍ୟ ଆପଣଙ୍କୁ ଆଜି ମିଳିଯିବ। ତେଣୁ ଆପଣ ମନ ଦୁଃଖ କରିବାର କିଛି ନାହିଁ। ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଆଜି ମନ ଭିତରେ କୌଣସି କଥାକୁ ଭାବି ମନରେ ଆତଙ୍କିତ ସୃଷ୍ଟି ହେଇପାରେ। ଭୟ କରିବାର କିଛି ନାହିଁ, ଆପଣଙ୍କର କାମ ନିଶ୍ଚିତ ଭାବରେ ହେଇଯିବ। ତେବେ ମୋର ପ୍ରିୟ କର୍କଟ ରାଶି, ମନେ ରଖନ୍ତୁ, ପୂଜା ଅର୍ଚ୍ଚନା ବିଷୟରେ ସ୍ପେଶାଲ କଥା ମୁଁ ଆଜି କହୁଛି। ଆପଣମାନେ ଗୃହୀ ବ୍ୟକ୍ତିମାନଙ୍କ ପାଇଁ କହୁଛି, ମୂର୍ତ୍ତି ଗୁଡ଼ିକ ଯେଉଁମାନେ ରଖି ପୂଜା କରୁଛନ୍ତି, ମୂର୍ତ୍ତି ଗୁଡ଼ିକ ସୁନା, ରୂପା, ପଥର କିମ୍ବା ମୃତ୍ତିକା ନିର୍ମିତ ଏବଂ ଏକ ଚାଖଣ୍ଡରୁ କମ୍ ହେବା ଉଚିତ। ତେବେ ଗୃହରେ ଏଇ ଟାଇପର ମୂର୍ତ୍ତି ରଖିବା ଆବଶ୍ୟକ ଅଛି। ଏବେ ଆସନ୍ତୁ ଦେଖିବା ଯାହାକି ସିଂହ ରାଶିଙ୍କ ବିଷୟରେ। ମୋର ପ୍ରିୟ ସିଂହ ରାଶି। ଇଏ ବୁଧଙ୍କର କାର୍ଡ଼ ଆସିଛି। ଆପଣଙ୍କୁ ଆଜି ସମ୍ମାନ ମିଳିବ। ନିର୍ଦ୍ଧାରିତ କାର୍ଯ୍ୟକୁ ବୁଦ୍ଧି ବିବେକ ଦ୍ୱାରା କାର୍ଯ୍ୟ କରିବେ, ତାର ଲାଭ କିମ୍ବା ପରିଶ୍ରମର ମୂଲ୍ୟ ହେଉ ବା କ୍ୟାରିୟରର କିଛି ଫଳପ୍ରାପ୍ତିର ଯୋଗ ଅଛି। ସ୍ୱାସ୍ଥ୍ୟ ଉତ୍ତମ ରହିବ। ସ୍ୱାସ୍ଥ୍ୟ ସମସ୍ୟାରେ ଥିଲେ ସେସବୁ ଦୂରେଇ ଯିବ। ଘର, ପରିବାର, ଦାମ୍ପତ୍ୟ ଜୀବନ ଖୁସି ଆନନ୍ଦ ରହିବ। ଲଭ୍ ରିଲେସନସିପ୍ ବହୁତ ଭଲ ରହିବ। ପାର୍ଟନରଙ୍କ ଠାରୁ ଆଜି କିଛି ଉତ୍ତର ପାଇବେ। ବ୍ୟବସାୟୀମାନେ ଆଜି ଭଲ ଲାଭ କରିବେ। ଛାତ୍ରଛାତ୍ରୀମାନେ ବ୍ୟାଙ୍କିଂ, ଫାଇନାନ୍ସ, ବ୍ୟବସାୟ କ୍ୟାରିୟର ବନାନ୍ତୁ। ଆଜି ଦିନ ନିଶ୍ଚିତ ଭଲ ଅଛି। ଏ ବୁଧଙ୍କର କାର୍ଡ଼ ଅଛି। ଆପଣ ସର୍ବଦା ଶାନ୍ତିରେ ରହିବାକୁ ଭଲ ପାଇବେ। ଆପଣ ବୁଦ୍ଧି ବିବେକର ସହ ସର୍ବଦା କାର୍ଯ୍ୟ କରିବେ। ଆପଣଙ୍କୁ ପଦବୀ ସମ୍ମାନ ମିଳିବ। ବହୁତ ଭଲ ଦିନ ଅଛି, ସଫଳ ଅଛି। ଆପଣ ନିଶ୍ଚିତ ସଫଳତା ସୀମାରେ ପହଞ୍ଚିବେ ଆଉ ଆଜି ସୁଖ ସମ୍ମାନ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ତେବେ ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ମନେ ରଖନ୍ତୁ, ମୁଁ କେତୋଟି ଟିପ୍ସ କହୁଛି। ମନ୍ଦିରରେ ପୂଜା କଲେ ସୂର୍ଯ୍ୟଙ୍କ ଚାରିପଟେ ସାତ ଥର, ଗଣେଶଙ୍କ ଚାରିପଟେ ତିନିଥର, ବିଷ୍ଣୁଙ୍କ ଚାରିପଟେ ଚାରିଥର, ଦୁର୍ଗାଙ୍କ ଚାରିପଟେ ଏକବାର ଏବଂ ଶିବଙ୍କୁ ଅର୍ଦ୍ଧ ପ୍ରଦକ୍ଷିଣ କରିବା ବିଧି ଅଛି। ଯେଉଁମାନେ ମନ୍ଦିର ଯାଉଛନ୍ତି, ଏମିତି କଥାକୁ ଧ୍ୟାନ ଦେବା ଆବଶ୍ୟକ ଅଛି। ଏବେ ଆସନ୍ତୁ ଦେଖିବା ଯେ କି କନ୍ୟା ରାଶିଙ୍କ ବିଷୟରେ। ମୋର ପ୍ରିୟ କନ୍ୟା ରାଶି, ଯଦି ମୁଁ କହିବି, ଇଏ ଫାଇଭ୍ ଅଫ୍ ସୋର୍ଡସ୍ କାର୍ଡ଼ ଆସିଛି। କନ୍ୟା ରାଶି ଭାଇ ଭଉଣୀମାନେ, ଏ ଯେଉଁ ଫାଇଭ୍ ଅଫ୍ ସୋର୍ଡସ୍ କାର୍ଡ଼ ଆସିଛି, ଆଜି ଆପଣ ଫେଲୁଅର ହେଇପାରନ୍ତି କୌଣସି କାର୍ଯ୍ୟରେ। ଆପଣଙ୍କ ଭିତରେ ସତ୍ୟତାର ଅଭାବ ଏବଂ ବନ୍ଧୁମାନଙ୍କ ସହ ହେଉ କିମ୍ବା କୌଣସି କାର୍ଯ୍ୟକୁ ନେଇ ହେଉ, ଯୋଗାଯୋଗର ଅଭାବ ଦେଖାଦେବ। ଇଏ ନେଗେଟିଭ୍ କାର୍ଡ଼ ଆସିଛି। ରିଲେସନସିପ୍ରେ ଆଜି ଆପଣଙ୍କ ଭିତରେ ଯୁକ୍ତି ତର୍କ ହେଇପାରେ କୌଣସି କଥାକୁ ନେଇକି। କାହାକୁ ଠକିଥିବା ଯୋଗୁଁ ଏମିତି ଆପଣଙ୍କ ସହ ହେଇପାରେ। ଆପଣଙ୍କ ଦ୍ୱାରା କୌଣସି ଭୁଲ କାର୍ଯ୍ୟ ମଧ୍ୟ ହେଇପାରେ। ସାବଧାନ ଆଜି ରୁହନ୍ତୁ ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ। ଜୀବନସାଥୀ ଅଲଗା ହେଇପାରେ କିମ୍ବା ଆପଣଙ୍କ ସହ କୌଣସି ଭୁଲ କରିପାରେ। ଯଦି ଆପଣଙ୍କ ସହ କିଛି ଖରାପ ହେଉଛି, ତେବେ ଆପଣ ପରିବାର ଲୋକଙ୍କଠୁ ହେଉ କିମ୍ବା କୌଣସି ଭଲ ଲୋକଠାରୁ ସାହାଯ୍ୟ ନେବା ଉଚିତ। ଯଦି ସିଙ୍ଗଲ ଅଛନ୍ତି, କାହା ସହ ଆଫେୟାରରେ ଅଛନ୍ତି, ତେବେ ତାଙ୍କଠାରୁ ଦୂରେଇ ଯାଆନ୍ତୁ। ଆପଣଙ୍କୁ ସେ ଅନ୍ଧାରରେ ରଖି କାର୍ଯ୍ୟ କରୁଛନ୍ତି। ଦେଖିବା, କ୍ୟାରିୟର ଏବଂ ମନି ବାବଦରେ ଟେନସନ୍ ରହିବ। କାହା ସହ ଯୁକ୍ତି ତର୍କ ହେଇପାରେ ପଇସାକୁ ନେଇ। ଆପଣ ଚିନ୍ତିତ ରହିପାରନ୍ତି। ଚାକିରି ଛାଡ଼ିଦେବାକୁ ଇଚ୍ଛା ହେଇପାରେ। ଅନ୍ୟ ଜାଗାକୁ ଟ୍ରାନ୍ସଫର ହେବାକୁ ପଡ଼ିପାରେ। ନିଜ ଲଢ଼େଇ ନିଜେ ଲଢ଼ିବେ। ନିଜେ ଏମିତି ନିଷ୍ପତ୍ତି ନିଅନ୍ତୁ ନାହିଁ। ଶାନ୍ତି ଭାବରେ ଆଜି ସମୟକୁ ବିତିବାକୁ ଦିଅନ୍ତୁ। କୌଣସି ଜାଗାରେ ପଇସା ପତ୍ର ଇନଭେଷ୍ଟ ଆଜି କରନ୍ତୁ ନାହିଁ। ଲସ୍ ହେବାର ସମ୍ଭାବନା ଅଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ମେଣ୍ଟାଲ ପ୍ରେସର ରହିବ, ଥକାପଣ ଲାଗିବ। ପରିସ୍ଥିତି ଖରାପ ଅଛି, କିନ୍ତୁ ନିଶା ଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ, ନଚେତ ସ୍ୱାସ୍ଥ୍ୟ ଖରାପ ହେବାର ସମ୍ଭାବନା ଜଣାଯାଉଛି। ତେବେ ମୋର ପ୍ରିୟ ଯାହାକି କନ୍ୟା ରାଶି ଭାଇ ଭଉଣୀମାନେ, କାର୍ଯ୍ୟରେ ଆଜି ଅବହେଳା ବା ହାନି ଘଟିପାରେ, ସେଥିପ୍ରତି ଧ୍ୟାନ ଦେବେ। ତେବେ କନ୍ୟା ରାଶି ଭାଇ ଭଉଣୀମାନେ, ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ମନେ ରଖନ୍ତୁ, କହୁଛି ଯେ ଯେଉଁମାନେ ମନ୍ଦିର ଯାଉଛନ୍ତି, ମନ୍ଦିରରେ ପୂଜା କଲେ ସୂର୍ଯ୍ୟଙ୍କ ଚାରିପଟରେ ସାତ ଥର, ଗଣେଶଙ୍କ ଚାରିପଟରେ ତିନିଥର, ବିଷ୍ଣୁଙ୍କ ଚାରିପଟରେ ଚାରିଥର ଏବଂ ଦୁର୍ଗାଙ୍କ ଚାରିପଟରେ ଏକବାର ଏବଂ ଶିବଙ୍କୁ ଅର୍ଦ୍ଧ ପ୍ରଦକ୍ଷିଣ କରିବା ବିଧି ଅଛି। ଏଇ ଟାଇପର ଆପଣ ମନ୍ଦିର ବେଢ଼ା ପ୍ରଦକ୍ଷିଣ କରିବାକୁ ହୋଇଥାଏ। ଏ କଥାକୁ ଆପଣ ଧ୍ୟାନ ଦେବା ଦରକାର ଅଛି। ଏବେ ଆସନ୍ତୁ ଦେଖିବା ତୁଳା ରାଶିଙ୍କ ବିଷୟରେ। ମୋର ପ୍ରିୟ ତୁଳା ରାଶି, ଆପଣଙ୍କ ସହ କେହି ଆଜି ଗୋଟେ ବିଶ୍ୱାସଘାତକ କରିବାର ଯୋଗ ଦେଖାଯାଉଛି। ଆପଣଙ୍କ ସହ ହେଇପାରେ କିଛି। ଆପଣ ଗଭୀର ଚିନ୍ତାରେ ଆଜି ରହିବେ। କାହା ସହ ଭୁଲ ବୁଝାମଣା ହେବାର ଯୋଗ ଦେଖାଯାଉଛି। ନେଗେଟିଭ କାର୍ଡ଼ ନୁହେଁ, କିନ୍ତୁ ଜୀବନର ଯାହା ବି ପରିସ୍ଥିତି ଆସେ, ଆମକୁ କିଛି ଶିକ୍ଷା ଦେବା ପାଇଁ ଆସିଥାଏ, ଯାହାଦ୍ୱାରା ସବୁ ପରିସ୍ଥିତିକୁ ଆମକୁ କିଛି ନା କିଛି ଅନୁଭୂତି ମିଳିଥାଏ। ଯଦି ସାମ୍ନାକୁ କୌଣସି ଖରାପ ପରିସ୍ଥିତି ଆସୁଛି, ତେବେ ବ୍ୟସ୍ତ ବିବ୍ରତ ନ ହୋଇ ଆରାମରେ ଆଜି ସମସ୍ୟାକୁ ସମାଧାନ କରନ୍ତୁ। ଲଭ୍ ରିଲେସନ, ପାର୍ଟନରଙ୍କ ସହିତ ଭୁଲ ବୁଝାମଣା ହେଇପାରେ। ପାର୍ଟନରଙ୍କ ସହିତ ବସି ସମସ୍ୟାକୁ ଆଜି ସମାଧାନ କରନ୍ତୁ। ତେବେ ମୋର ପ୍ରିୟ ତୁଳା ରାଶି, ଆଜି ଆୟ ଯୋଗ ଅଛି। ନିଜ ରୋଜଗାର ଉପରେ ଆଜି ଧ୍ୟାନ ଦିଅନ୍ତୁ। ଅଲଗା ଗୁଡ଼ିକ କାମ ଉପରେ ଆଜି ଧ୍ୟାନ ଦିଅନ୍ତୁ ନାହିଁ। ଫେଲୁଅର ହେଇପାରନ୍ତି, କିନ୍ତୁ ନିଜ ରୋଜଗାର ଉପରେ ଧ୍ୟାନ ଦେଲେ ନିଶ୍ଚିତ ଭାବରେ କିଛି ଆୟ ଆପଣଙ୍କ ହାତକୁ ଆସିବ। ତେଣୁ ମୋର ପ୍ରିୟ ତୁଳା ରାଶି ଭାଇ ଭଉଣୀମାନେ, ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ମୁଁ କହିବାକୁ ଚାହୁଁଛି, ପୂଜା କଲାବେଳେ ଭୂମି, ପଥର କିମ୍ବା ପତ୍ର ଆସନ ବର୍ଜନୀୟ। ମନେ ରଖନ୍ତୁ, ପୂଜା କଲାବେଳେ ଭୂମି, ପଥର କିମ୍ବା ପତ୍ର ଆସନ ବର୍ଜନୀୟ। ଏଗୁଡ଼ିକ ବ୍ୟବହାର କରିବା ଅନୁଚିତ ଅଛି। ଏବେ ଆସନ୍ତୁ ଦେଖିବା ବିଛା ରାଶିଙ୍କ ବିଷୟରେ। ଆଉ ମୋର ପ୍ରିୟ ବିଛା ରାଶି ଭାଇ ଭଉଣୀମାନେ, ଜଜମେଣ୍ଟ କାର୍ଡ଼ ଆସିଛି, ଚନ୍ଦ୍ରମାଙ୍କର କାର୍ଡ଼। ଆପଣଙ୍କ ମସ୍ତିଷ୍କ ଭିତରେ କିଛି ଗୋଟେ ହଲଚଲ ଆଜି ହେବ। ଆପଣଙ୍କୁ କ୍ଷମା ପାଇବାର ଗୋଟେ ଯୋଗ ଭଗବାନ ଦଉଛନ୍ତି। ମନେ ପକେଇବା ଦରକାର ଅଛି। ଯଦି କାହା ସହିତ କିଛି ଭୁଲ କରିଛନ୍ତି, ଆପଣ ତାକୁ ଆଜି ଅନୁଭବ କରିବା ଦରକାର। ଅନୁଭବ କଲେ ଆପଣଙ୍କୁ ବିଚାର ରହୁଛି, ବିଚାରରେ ଆପଣଙ୍କୁ ନିଶ୍ଚିତ ଭାବରେ କ୍ଷମା ଭଗବାନ ଦେବେ। ତେବେ ସମୟ କହୁଛି, ଆପଣ ନିଜକୁ ଦେଖନ୍ତୁ କି ଆପଣ କ'ଣ କରୁଛନ୍ତି, କେଉଁ ଲାଇନରେ ଯାଉଛନ୍ତି, ଏସବୁ କିଛି ଆପଣ ଅନ୍ୟମାନେ କ'ଣ କରୁଛନ୍ତି ତା ଉପରେ ଧ୍ୟାନ ଦିଅନ୍ତୁ ନାହିଁ। ବର୍ତ୍ତମାନ ଲୋକମାନେ ଆପଣଙ୍କୁ, ଆପଣଙ୍କ କର୍ମକୁ ବିଚାର କରୁଛନ୍ତି। ଆଗକୁ ଆପଣଙ୍କୁ ବହୁତ ବଡ଼ ଡିସିସନ ନେବାର ହେଇପାରେ। ଆଉ ଯଦି ଅତୀତରେ ଆପଣ ବହୁତ ପରିଶ୍ରମ କରିଥିବେ, ବହୁତ ବହୁତ କଷ୍ଟ କରିଥିବେ, ତେବେ ବର୍ତ୍ତମାନ ଆପଣଙ୍କୁ ପରିଶ୍ରମର ଫଳ ମିଳିପାରେ। କିନ୍ତୁ ଆପଣ ପରିଶ୍ରମ କରିବାର ଫଳ ପାଇବେ ନାହିଁ। ପରିଶ୍ରମର ସୁଫଳ ମିଳିବ। ଅତୀତରେ କିଛି ଭୁଲ ବା ଖରାପ କର୍ମ କରିଥିଲେ, ତେବେ ସେସବୁର ବିଚାର ଏବେ ହିଁ ଈଶ୍ୱର କରୁଛନ୍ତି। ଈଶ୍ୱରଙ୍କୁ କ୍ଷମା ପ୍ରାର୍ଥନା ମାଗନ୍ତୁ। ଯେହେତୁ ବର୍ତ୍ତମାନ ଶନି ଚଳନରେ ଅଛନ୍ତି, ବିଚାର ତ ନିଶ୍ଚିତ ହେବ। ତେଣୁ ଆପଣ ଭଗବାନଙ୍କୁ ଯାହା ବି ଦୋଷ କରୁଛନ୍ତି, ନ କରୁଛନ୍ତି, ମନେ ଅଛି ନାହିଁ, ଭଗବାନଙ୍କ ପାଖରେ ଶରଣାତ୍ମନ ହେଇ ଭଗବାନଙ୍କୁ ଦୁଇ ହାତ ଟେକି ନିଜର ଦୋଷ କ୍ଷମା ପାଇଁ ପ୍ରାର୍ଥନା କରନ୍ତୁ। ଦେଖିବେ, ଆପଣଙ୍କର ସବୁ ସମସ୍ୟା ଦୂରୀଭୂତ ହେଇଯିବ ଏବଂ ଆପଣ ଆଜି କର୍ମ ତତ୍ପର ରହିବେ। କିଛି କାମ ପାଇଁ ବ୍ୟସ୍ତ ଭିତରେ ଆଜି ସମୟ ଆପଣଙ୍କର ଅତିବାହିତ ହେବାର ଯୋଗ ଦେଖାଦେଉଛି। ତେବେ ମନେ ରଖନ୍ତୁ, ମୋର ପ୍ରିୟ ବିଛା ରାଶି ଭାଇ ଭଉଣୀମାନେ, ଆପଣ ଯେତେବେଳେ ପୂଜା ପାର୍ବଣ କରୁଛନ୍ତି, ପୂଜା କଲାବେଳେ ଭୂମି, ପଥର କିମ୍ବା ପତର ଆସନରେ ବର୍ଜନୀୟ। ତେଣୁ ମନେ ରଖନ୍ତୁ, ପୂଜା କଲାବେଳେ ଭୂମି, ପଥର କିମ୍ବା ପତ୍ର ଆସନ ବର୍ଜନୀୟ। ଏସବୁ ଆସନରେ ବସି କେବେ ପୂଜା ଅର୍ଚ୍ଚନା କରନ୍ତୁ ନାହିଁ। ଏବେ ଆସନ୍ତୁ ଦେଖିବା ଯେ କି ଧନୁ ରାଶିଙ୍କ ବିଷୟରେ। ଧନୁ ରାଶି ଯଦି କହିବି, ଆପଣ ସମସ୍ତଙ୍କୁ ଆଜି ଭଲ ପାଇବା ବାଣ୍ଟିବେ। ଆପଣ ଅତୀତର ଭାବ ପ୍ରବଣତାକୁ ନେଇ ଅଛନ୍ତି। ଆପଣ ପରିବାରର ଦାୟିତ୍ୱ ଆଜି ବହନ କରିବେ। ସମୟ ଭଲରେ ବିତାଇବେ। ଲୋକମାନଙ୍କୁ ସାହାଯ୍ୟ କରିବେ। ସମସ୍ତଙ୍କୁ ଉତ୍ତମ ଶିକ୍ଷା ଏବଂ ଭଲ ପାଇବା ଦେବେ। ଇଏ ପଜିଟିଭ କାର୍ଡ଼ ଅଛି। ଆପଣଙ୍କ ପାଇଁ ଭଲ ଦିନ ଆଜି ଅଛି। ତେବେ କହିବାକୁ ଗଲେ, ମୋର ପ୍ରିୟ ଧନୁରାଶି, ଘର, ପରିବାର, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ରିଲେସନରେ ମଧୁର ଆସିବ। ବ୍ୟବସାୟୀମାନେ ନିଜ ବ୍ୟବସାୟ ସ୍ଥଳୀ ସଫା ସୁତୁରା କରିବେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ିରେ ମନୋନିବେଶ କରିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ତେବେ ମୋର ପ୍ରିୟ ଧନୁରାଶି, ଆଜି ସହଯୋଗିତା ଭାବରେ ଆପଣଙ୍କୁ କିଛି ପ୍ରାପ୍ତି ହେବ। ନିଶ୍ଚିତ ଆପଣଙ୍କ ପାଇଁ ଦିନ ଭଲ ଅଛି। ଭଲରେ ସମୟ ଅତିବାହିତ ହେବ। ସହଯୋଗିତା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ମୁଁ କହିବାକୁ ଚାହୁଁଛି, ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ବିଷ୍ଣୁଙ୍କ ପୂଜାରେ ଅକ୍ଷତ, ବେଲପତ୍ର, ଦୁଦୁରା ଫୁଲ ନିଷେଧ। ସେହିପରି ସୂର୍ଯ୍ୟଙ୍କ ପୂଜାରେ ବେଲପତ୍ର, ଟଗର ଫୁଲ ବ୍ୟବହାର କରିବ ନାହିଁ। ମନେ ରଖନ୍ତୁ, ବିଷ୍ଣୁଙ୍କ ପୂଜାରେ ଅକ୍ଷତ, ବେଲପତ୍ର, ଦୁଦୁରା ଫୁଲ ନିଷେଧ। ସେହିପରି ସୂର୍ଯ୍ୟଙ୍କ ପୂଜାରେ ବେଲପତ୍ର, ଟଗର ଫୁଲ ଏବଂ ବ୍ୟବହାର ଏସବୁ କରିବା ଅନୁଚିତ, ତେଣୁ କରିବ ନାହିଁ। ଏବେ ଆସନ୍ତୁ ଦେଖିବା ଯେ କି ମକର ରାଶିଙ୍କ ବିଷୟରେ। ମୋର ପ୍ରିୟ ମକର ରାଶି, ଇଏ ଥ୍ରୀ ଅଫ୍ କପ୍ କାର୍ଡ ଆସିଛି। ଖୁସିର କାର୍ଡ କିଛି ଗୋଟେ ଅଛି। ସାଙ୍ଗମାନଙ୍କ ସହିତ ହଉ ବା ବନ୍ଧୁ ଘରେ ହଉ ବା ନିଜ ପରିବାର ଫ୍ୟାମିଲି ଭିତରେ ହଉ, କିଛି ନାହିଁ କିଛି ଗୋଟେ ସଫଳତାକୁ ଲକ୍ଷ୍ୟ କରିକି ଆଜି ଖୁସି ବା ଖୁସିରେ ବୋବାଲିଆ କରିବାକୁ ଚେଷ୍ଟା କରିପାରନ୍ତି, ପାର୍ଟି ବି କରିପାରନ୍ତି। କରିବା ବି ଉଚିତ ଅଛି, କାରଣ ମଣିଷ ତ ଜୀବନ ସାରା ଚିନ୍ତା ଛାଡ଼ିକି ଯାଏ ନା। ଚିନ୍ତା ସବୁବେଳେ ଲାଗିକି ରହେ। ନିଜର କର୍ମ ବ୍ୟସ୍ତ ରହିବା ଫଳରେ କିଛି ବି ଉପଭୋଗ କରି ହୁଏ ନା। ଯଦି ବି କେବେ ଏନ୍ଜୟ କରିବାକୁ ଇଚ୍ଛା ହେଉଛି, ସେସବୁ ହାଲକା ହେଇଯିବ, କରନ୍ତୁ, ମାଇଣ୍ଡ ଫ୍ରେଶ ହେଇଯିବ। ଏ କାର୍ଡ ପଜିଟିଭ କାର୍ଡ ଅଛି। ବହୁତ ଭଲରେ ଦିନ ଆପଣଙ୍କର ଅତିବାହିତ ଅବଶ୍ୟ ହବାର ଯୋଗ କହୁଛି, କିନ୍ତୁ ଶରୀର ଉପରେ ଆଜି ଧ୍ୟାନ ଦେବା ଦରକାର। ଶରୀର କିଛି ପ୍ରୋବ୍ଲେମ, ଶରୀର କିଛି ଦୁର୍ବଳତା, ଥକାପଣ ଏସବୁ ଲାଗିପାରେ। ଶରୀର ପ୍ରତି ଧ୍ୟାନ ଦେବା ଆପଣଙ୍କ ଆବଶ୍ୟକ ଅଛି। ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ, ଆପଣଙ୍କୁ ଏଇଠି ମୁଁ କହୁଛି ଗୋଟିଏ କଥା, ମନେ ରଖନ୍ତୁ, ମକର ରାଶି ଭାଇ ଭଉଣୀମାନେ, ବିଷ୍ଣୁଙ୍କ ପୂଜାରେ ଅକ୍ଷତ, ବେଲପତ୍ର, ଦୁଦୁଲା ଫୁଲ କେବେ ଦିଆଯାଏ ନା। ସେହିପରି ସୂର୍ଯ୍ୟଙ୍କ ପୂଜାରେ ବେଲପତ୍ର, ଟଗର ଫୁଲ ବ୍ୟବହାର କେବେ କରାଯାଏ ନା। ସେଥିପ୍ରତି ଆପଣ ଧ୍ୟାନ ଦେବା ଆବଶ୍ୟକ ଅଛି। ଏବେ ଆସନ୍ତୁ ଦେଖିବା ଯେ କି କୁମ୍ଭ ରାଶିଙ୍କ ବିଷୟରେ। ମୋର ପ୍ରିୟ କୁମ୍ଭ ରାଶି ଭାଇ ଭଉଣୀମାନେ, ଇଏ ନାଇଟ୍ ଅଫ୍ କପ୍ କାର୍ଡ ଆସିଛି। ଆଜି ଆପଣ ଲାଇଫର କିଛି ନୂଆ ଦିଗ ଦେଖାଦେଉଛି। ବାହାଘର ସମ୍ବନ୍ଧୀୟ ପ୍ରସ୍ତାବ କିମ୍ବା କୌଣସି ଚାକିରି ସମ୍ବନ୍ଧୀୟ ଖବର, ଯାହା ବି ଭାବନ୍ତୁ, ପାଖକୁ କିଛି ନା କିଛି ଗୋଟେ ପ୍ରସ୍ତାବ ଆସିବ। ତା ବି ମଧ୍ୟ ଠିକ୍ ଅଛି ଆପଣଙ୍କ ପାଇଁ। ଆପଣ ଭଗବାନଙ୍କ ଉପରେ ବିଶ୍ୱାସ ରଖି ତାକୁ ଗ୍ରହଣ କରିବା ଆବଶ୍ୟକ ଅଛି। ସଫଳତା ଅବଶ୍ୟ ମିଳିବ। ଇଏ ପଜିଟିଭ କାର୍ଡ ଅଛି। କିଛି ତ ଉପାୟ ଆପଣଙ୍କ ପାଇଁ ଗିଫ୍ଟ ଭାବରେ ଭଗବାନ ଦଉଛନ୍ତି। ଯାହା ବି ହଉ, ଆଜି ଆପଣ ଖୁସି ରହିବେ। ଘର, ପରିବାର, ଦାମ୍ପତ୍ୟ ଜୀବନ ଆନନ୍ଦ ଉଲ୍ଲାସ ରହିବ। ଲଭ୍ ରିଲେସନ ତରଫରୁ କିଛି ଖୁସି ଖବର ହସ୍ତଗତ ହେବ, ଯାହା ଆପଣଙ୍କ ଲାଇଫକୁ ଚେଞ୍ଜ କରିବ। ବ୍ୟବସାୟ ମାନେ ଖୁସି ହେବେ, କାରଣ ହାତକୁ କିଛି ଅର୍ଥ ଆସିବାର ଯୋଗ ଦେଖାଯାଉଛି। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ମନୋନିବେଶ କରିବେ। ଭଲ ପାଠ ମଧ୍ୟ ପଢ଼ିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ କୁମ୍ଭ ରାଶି, ଆଜି ଆପଣଙ୍କ ପାଇଁ ନିଶ୍ଚିତ ଭଲ ଦିନ ଅଛି। ବନ୍ଧୁ ମିଳନର ଯୋଗ ଅଛି। ସାଙ୍ଗସାଥି ଭେଟ ହେଇପାରନ୍ତି। କାହାରି ସହିତ ମନ ମିଶିପାରେ। ଇଏ ବହୁତ ସୁନ୍ଦର ଦିନ ଅଛି, ମୋର ପ୍ରିୟ କୁମ୍ଭ ରାଶି ଭାଇ ଭଉଣୀମାନେ। ତେବେ ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ମନେ ରଖନ୍ତୁ, ଦୁର୍ଗାଙ୍କୁ ତୁଳସୀ ବା ଦୁବ ଦ୍ୱାରା ପୂଜା କଲେ ଦୋଷାବହ। ଆଉ ମଧ୍ୟ ଗଣେଶଙ୍କୁ ତୁଳସୀ ଅର୍ପଣ କରିବା ଅନୁଚିତ। ଏ କଥାକୁ ଆପଣ ଅନୁଧ୍ୟାନ କରିବା ଆବଶ୍ୟକ ଅଛି। ଏବେ ଆସନ୍ତୁ ଦେଖିବା ଯାହାକି ମୀନ ରାଶିଙ୍କ ବିଷୟରେ। ମୋର ପ୍ରିୟ ମୀନ ରାଶି, ଟେନ୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ। ଆପଣ କୌଣସି କାମ ଆଜି କରିବାକୁ ଚାହିଁବେ, ପ୍ରଥମେ ମୂଳଦୁଆକୁ ଷ୍ଟ୍ରଙ୍ଗ ରଖିବା ଆବଶ୍ୟକ ଅଛି ଆଉ କାର୍ଯ୍ୟ ସଫଳ ହେବ। ଆପଣଙ୍କ ପାଖରେ ପରିବାରର କିଛି ଗୋଟେ ସପୋର୍ଟ ରହିବ। ଫ୍ୟାମିଲି ମେମ୍ବରଙ୍କ ସହ ବହୁତ ଖୁସି ରହିବେ। ପଇସା ବି ମିଳିପାରେ। ଫ୍ୟାମିଲିର ଦାୟିତ୍ୱ ବି ରହିବ। ପରିବାରର କୌଣସି ଉତ୍ସବ ହେଇପାରେ। ଟଙ୍କା ପଇସାର ଅଭାବ କିଛି ଜଣା ନ ପଡ଼ିପାରେ କିମ୍ବା ଫ୍ୟାମିଲି ସହ ମିଶି କୌଣସି ମାନେ କୌଣସି କାର୍ଯ୍ୟ କରିବାକୁ ଚାହିଁପାରନ୍ତି। ଆପଣଙ୍କ ଠାରୁ କେହି ଉପଦେଶ ନେଇପାରନ୍ତି। ସବୁ କାର୍ଯ୍ୟ ଠିକ୍ ଠାକ୍ ଭାବରେ କରିବେ ଆଉ ପେନସନ, ରିଟାୟାରମେଣ୍ଟର ପ୍ଲାନ୍ ବି କରିପାରନ୍ତି। ମିଳିପାରନ୍ତି, ବୋନସ୍ ବି ମିଳିପାରେ। ଚାକିରି କ୍ଷେତ୍ରରେ ମଧ୍ୟ ବହୁତ ଭଲ ଅଛି। ଯଦି ବି ପ୍ରପର୍ଟି, ଜାଗା କିଣିବାକୁ କିଛି ବା କୌଣସି ଜିନିଷ ଚାହୁଁଛନ୍ତି, ତା ମଧ୍ୟ ଆପଣ କିଣିପାରିବେ। ସମସ୍ୟା ସ୍ୱାସ୍ଥ୍ୟ କଥା କହିଲେ ସବୁ ଦୂରେଇ ଯିବ। ଲଭ୍ ରିଲେସନ୍ କଥା କହିଲେ, ମୋର ପ୍ରିୟ ମୀନ ରାଶି ଭାଇ ଭଉଣୀମାନେ, ରିଲେସନସିପ୍ରେ ବହୁତ ଭଲ ରହିବ। ପ୍ରେମ ସମ୍ପର୍କରେ ଘରେ ଜଣାଇ ପାରନ୍ତି, ନଚେତ ବାହାଘର, ଏନଗେଜମେଣ୍ଟ କରିବାକୁ ଚାହିଁପାରନ୍ତି। ଯଦି କଳି ଝଗଡ଼ା ଚାଲୁଛି, ତେବେ ଫ୍ୟାମିଲି ଇସ୍ୟୁ କାରଣରୁ ହେଇପାରେ। ଇଏ ପଜିଟିଭ କାର୍ଡ ଅଛି। ଆପଣ ପରିବାର ସହ ଉତ୍ତମ ସମୟ ବିତାଇବେ। ଆଜି ଆପଣ ବହୁତ ଖୁସି ରହିବେ, ମନ ମଧ୍ୟ ଫ୍ରି ରହିବ। ବହୁତ ଭଲ ଦିନ ଅଛି ମୋର ପ୍ରିୟ ଯାହାକି ମୀନ ରାଶି ଭାଇ ଭଉଣୀମାନେ। ଆଜି ମନ ଭିତରେ କିଛି ଗୋଟେ କାର୍ଯ୍ୟକୁ ନେଇକି ବହୁତ ଉତ୍ସାହିତ ରହିବ। ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ମୁଁ କହିବାକୁ ଚାହୁଁଛି, ଆପଣ ମନେ ରଖନ୍ତୁ, ଯାହାକି ମୋର ପ୍ରିୟ ମୀନରାଶି ଭାଇ ଭଉଣୀମାନେ, ଆଳତି କରିବା ବେଳେ ଦେବତାଙ୍କ ପାଦ ପାଖରେ ଚାରିଥର, ନାଭି ପାଖରେ ଦୁଇଥର, ମୁଖମଣ୍ଡଳ ସାମ୍ନାରେ ଏକଥର ଏବଂ ସର୍ବାଙ୍ଗରେ ସାତଥର ଆଳତିକୁ ପରିକ୍ରମଣ କରିବା ଉଚିତ ଅଛି। ଏସବୁ ପ୍ରତି ଆପଣମାନେ ଧ୍ୟାନ ଦେବେ। ମୋର ପ୍ରିୟ ଯାହାକି ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର କିଛି ସ୍ପେଶାଲ କାର୍ଯ୍ୟକ୍ରମରେ କହିବାର ପୂଜା ଅର୍ଚ୍ଚନା ବିଷୟରେ। ଆଜି ତ ସମୟ ଇସାରା ଦେଲାଣି, ଆପଣଙ୍କ ପାଖରୁ ବିଦାୟ ନେବାକୁ ପଡ଼ିବ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆମର ଏଇ କାର୍ଯ୍ୟକ୍ରମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମ କାର୍ଯ୍ୟକ୍ରମ ସହିତ ଯୋଡ଼ି ହେଇ ଆପଣଙ୍କର ସମସ୍ୟାକୁ ମଧ୍ୟ ସେୟାର କରନ୍ତୁ, ତାର ସମାଧାନର ବାଟ ଆପଣେଇ ନିଅନ୍ତୁ, ସମସ୍ୟାରୁ ମୁକ୍ତ ହୁଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖି ବିଦାୟ ନେଉଛି। ପୁଣି ଭେଟ ହେବ ଆସନ୍ତାକାଲି। ସେତେବେଳେ ଯାଏ ରହୁଛି, ନମସ୍କାର।